ମାନ୍ୟବର କୋର୍ଟ କାଲି ଯେଉଁ ଅର୍ଡର ଦେଇଥିଲେ ସେହି ଅନୁସାରେ 30,000 ଟଙ୍କା ବର୍ଷିଙ୍ଗ ଆକାଉଣ୍ଟକୁ ଆଜି ଡିପୋଜିଟ୍ କରିକିନା ଆମେ ସେ ରିସିପ୍ଟକୁ କୋର୍ଟ କହିବା ଅନୁସାରେ କୋର୍ଟକୁ ଜଣାଇ ଦେଇଛୁ। ପୁଣି ଆର ମାସ ଆମେ ଡିପୋଜିଟ୍ କଲା ପରେ କୋର୍ଟ ଯେଉଁ ଅର୍ଡର ଦେଇଛନ୍ତି ସେ ଅନୁସାରେ ବର୍ଷା କୋର୍ଟକୁ ଘରକୁ ଭେକେଟ୍ କରିବୁ। ନାଇଁ ନାଇଁ, ଯେହେତୁ ଦେଇଥିଲେ ପଇସା ଡିପୋଜିଟ୍ କଲେ ବ୍ୟାଙ୍କରେ, ସେଇଟା ଜଣାଇବା ପାଇଁ କୋର୍ଟ ଯେହେତୁ ଡାଇରେକ୍ସନ୍ ଦେଇଥିଲେ କୋର୍ଟକୁ ଜଣାଇବେ ଏବଂ ତାଙ୍କର ବର୍ଷାଙ୍କ ଆଡଭୋକେଟ୍କୁ ଜଣାଇବେ, ସେ ଅନୁସାରେ ଆମେ ଡିପୋଜିଟ୍ କରି କୋର୍ଟକୁ ମେମୋ ଆକାରରେ ଜଣାଇ ଦେଲୁ ଏବଂ ତାଙ୍କ ଆଡଭୋକେଟ୍କୁ ମଧ୍ୟ କପି ଦେଇ ଦେଇଛୁ। ହଁ, କୋର୍ଟ ପ୍ରତି ମାସରେ ପଇସା ଦେଲା ପରେ ଜଣାଇବା ପାଇଁ। ଡିପିକେ ସରିଏ ନେକ୍ସଟ ଅର୍ଡର ଯାଏ ଯେପର୍ଯ୍ୟନ୍ତ।